ଶୁଭ ସକାଳ ପିଲାମାନେ। ଆମେ ପଢ଼ୁଥିଲେ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ସାହାଯ୍ୟର ସୁଫଳ ବିଷୟଟି ଆମର ଶେଷ ହେଇଥିଲା ଏବଂ ଆମେ କ'ଣ କରୁଥିଲେ? ପ୍ରଶ୍ନ ଉତ୍ତର ଆଲୋଚନା କରୁଥିଲେ, ନାଇଁ କି? ଆଜି ଆମେ 5 ନମ୍ବର ପ୍ରଶ୍ନଟାକୁ ଆଲୋଚନା କରିବା, ହେଲା? ଆଗରୁ ଆମେ ବ୍ୟାକରଣ ଆଲୋଚନା କଲେ, ଏବେ ଆମେ କିଛି ପ୍ରଶ୍ନ ଉତ୍ତର ସେ ବିଷୟରେ ଥିବା ବିଷୟବସ୍ତୁ ଉପରେ ହିଁ ଏଇ ପ୍ରଶ୍ନ ଗୁଡ଼ିକ ଅଛି, ତାକୁ ଆମେ ଆଜି ଆଲୋଚନା କରିବା, ହେଲା? ଏବେ ଦେଖ, ଆମେ ବହିଟିକୁ ପଢ଼ିଲା ବେଳେ ଆମେ ଜାଣିଛେ ସେଥିରେ ପ୍ରତ୍ୟେକ ଅନୁଚ୍ଛେଦରେ ଆମେ ପ୍ରଶ୍ନ ଉତ୍ତର କାମ କରିଥିଲେ ଏବଂ ଶେଷରେ ଯେଉଁ ଅଭ୍ୟାସ କାର୍ଯ୍ୟ ଆମ ବହିର, ସେଥିରେ ମଧ୍ୟ ସେଇ ସବୁ ପ୍ରଶ୍ନ ଗୁଡ଼ାକ ଅଛି, ଯେଉଁଟାକି ଏବେ ଆମେ ଆଲୋଚନା କରିବା। ଠିକ୍ ଅଛି? ତେବେ ଏବେ ଦେଖିଦିଅ ପ୍ରଶ୍ନ, ହେଲା? କେଉଁ ରାଜ୍ୟରେ ମରୁଡ଼ି ପଡ଼ିଥିଲା? ଦେଖ, ଭଲସେ ଦେଖ ଟିକେ। କେଉଁ ରାଜ୍ୟରେ ମରୁଡ଼ି ପଡ଼ିଥିଲା? କହିପାରିବ କି ନାହିଁ ପିଲାମାନେ? କେଉଁ ରାଜ୍ୟରେ ମରୁଡ଼ି ପଡ଼ିଥିଲା? ବଙ୍ଗଳାରେ ମରୁଡ଼ି ପଡ଼ିଥିଲା। ମରୁଡ଼ି ବେଳେ ଲୋକେ କିପରି ଥାଆନ୍ତି? ମନେ ପକେଇ ଦିଅ, ମରୁଡ଼ି ବେଳେ ଲୋକେ କିପରି ଥାଆନ୍ତି? ଲୋକମାନେ ଭୋକରେ ଆଉଟୁ ପାଉଟୁ ହେଇ ଏଣେ ତେଣେ ଭିକ ମାଗୁଥାନ୍ତି, ହେଲା? ତାପରେ ଦେଖ ଆମର ଗରେ, ଈଶ୍ୱରଚନ୍ଦ୍ର କେଉଁ ଆଡ଼େ ଯାଉଥିଲେ? ଈଶ୍ୱରଚନ୍ଦ୍ର କେଉଁ ଆଡ଼େ ଯାଉଥିଲେ? ମନେ ପକାଅ। ଈଶ୍ୱରଚନ୍ଦ୍ର ବର୍ଦ୍ଧମାନ ସହରର ଏକ ବଜାର ଆଡ଼କୁ ଯାଉଥିଲେ। ଈଶ୍ୱରଚନ୍ଦ୍ର ବର୍ଦ୍ଧମାନ ସହରର ଏକ ବଜାର ଆଡ଼କୁ ଯାଉଥିଲେ, ହେଲା? ତାପରେ ଦେଖ ପିଲେ, ଘ ନମ୍ବର ଦେଖିଦିଅ। ଆମ ବହିଟାକୁ ତମେ ବାହାର କର, ଘ ନମ୍ବରରେ ଅଛି ଦେଖ। ରାସ୍ତାରେ ସେ କାହାକୁ ଦେଖିଲେ? ରାସ୍ତାରେ ସେ ଗଲାବେଳେ ବଙ୍ଗଳାରେ ମରୁଡ଼ି ପଡ଼ିଥିଲା, ଭୋକ ଉପାସରେ ଲୋକମାନେ ଏଣେ ତେଣେ ବୁଲି ଭିକ ମାଗୁଥିଲେ, ହେଲା? ସେଇ ସମୟରେ ସେ ବର୍ଦ୍ଧମାନ ସହରର ବଜାର ଆଡ଼କୁ ଯାଉଥିଲେ। ରାସ୍ତାରେ ସେ କାହାକୁ ଦେଖିଲେ କହିପାରିବ? ରାସ୍ତାରେ ସେ ଏକ ରଗିଣା ବାଳକକୁ ଭିକ ମାଗୁଥିବାର ଦେଖିଲେ, ହେଲା? ପିଲାଟିର ଅବସ୍ଥା କିପରି ଥିଲା? ପିଲାମାନେ କୁହ, ପିଲାଟିର ଅବସ୍ଥା କିପରି ଥିଲା? ପିଲାଟିର ଅବସ୍ଥା କିପରି ଥିଲା? ନ ଖାଇ ନ ପିଇ ପିଲାଟି ରଗିଣା ଦେଖାଯାଉଥିଲା, ହେଲା? ସେ ନ ଖାଇ ନ ପିଇକି ତା ଶରୀରଟାକୁ ରଗିଣା ଭଳିଆ ସେ ଦେଖାଯାଉଥିଲା, ହେଲା? ଭୋକରେ ସେ ଥିବାରୁ ସେମିତି ଦେଖାଯାଉଥିଲା, ହେଲା? ନ ଖାଇ ନ ପିଇ ପିଲାଟି ରୋଗିଣା ଦେଖାଯାଉଥିଲା। ଈଶ୍ୱରଚନ୍ଦ୍ର ପିଲାଟିକୁ କେତେ ପଇସା ଦେଲେ? ଈଶ୍ୱରଚନ୍ଦ୍ର ପିଲାଟିକୁ କେତେ ପଇସା ଦେଲେ? ମନେ ପକାଅ। ଈଶ୍ୱରଚନ୍ଦ୍ର ପିଲାଟିକୁ 1 ଟଙ୍କା ଦେଲେ, ହେଲା? 1 ଟଙ୍କା ଦେଲେ। ତାପରେ ଦେଖ, 6 ନମ୍ବର ଆସ। ବାଳକଟି ଟଙ୍କାଟିକୁ କିପରି କାମରେ ଲଗାଇଲା? ତମେ ଜାଣିଛ ପିଲେ, ସେ ଯେତେବେଳେ ଟଙ୍କାଟି ପାଇଲା, ସେତେବେଳେ ମୁଁ ତମକୁ କହିଥିଲି ଯେ ଟଙ୍କା ଟିର ମୂଲ୍ୟ ସେତେବେଳେ ବହୁତ ଥିଲା ଆଉ ଟଙ୍କାରେ ବହୁତ ଜିନିଷ ମଧ୍ୟ ମିଳୁଥିଲା। ତ ସେ ପିଲାଟିକୁ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର କ'ଣ କରିଥିଲେ ନା ଟଙ୍କାଟିଏ ସେଇ ସମୟରେ ଦେଇଥିଲେ, ହେଲା? ତ ସେଇ ଟଙ୍କାଟିକୁ ସେ କିପରି ଉପଯୋଗ କରିଥିଲା, ହେଲା? ତ ବାଳକଟି ଟଙ୍କାଟିକୁ କିପରି କାମରେ ଲଗାଇଲା? ହେଲେ ଆମେ ଜାଣିଛେ କିପରି କାମରେ ଲଗାଇଲା। ପିଲାଟି କ'ଣ କରିଥିଲା? କିଛି ଆମ୍ବ କିଣି ବିକ୍ରି କରିଥିଲା, ନାଇଁ କି? ପ୍ରଥମେ ବିକ୍ରି କରିଥିଲା, ବୁଲି ବୁଲି ବିକ୍ରି କରିଥିଲା। ତାପରେ ସେ କ'ଣ କରିଥିଲା ନା ଦୋକାନଟିଏ ଦେଇଥିଲା ଏବଂ ସେ ଗୋଟେ ଦୋକାନର ମାଲିକ ହେଇପାରିଥିଲା। ତାପରେ ଦେଖ, ଜ ନମ୍ବର ଆସ। ସେ ଦିନର ଗରିବ ପିଲାକୁ ଦୋକାନର ମାଲିକ ରୂପେ ଦେଖି ବିଦ୍ୟାସାଗରଙ୍କ ମନ କାହିଁକି ଆନନ୍ଦରେ ଭରି ଗଲା? ଯେତେବେଳେ ବିଦ୍ୟାସାଗର ପୁଣି କିଛି ବର୍ଷ ପରେ ସେଇ ସହରକୁ ଗଲେ ତାଙ୍କ ସାଙ୍ଗ 2 3 ଜଣଙ୍କ ସହିତ, ସେତେବେଳେ ସେ ପିଲାଟି ଆସିକି ମୁଣ୍ଡିଆ ମାରିଥିଲା, ପ୍ରଣାମ କରିଥିଲା ଆଉ କହିଥିଲା କି ଆସନ୍ତୁ ଟିକେ ମୋ ଦୋକାନ ଆଡ଼େ, ମୋ ଦୋକାନକୁ ଟିକେ ଆସନ୍ତୁ, ହେଲା? ତ ସେ ସମୟରେ ବିଦ୍ୟାସାଗର ତାଙ୍କୁ ଚିହ୍ନି ପାରିନଥିଲେ ଏବଂ ସେ ଯାଇଥିଲେ ଆଉ କ'ଣ ଦେଖିଥିଲେ ଯେ କିଛି ବର୍ଷ ପୂର୍ବେ ସେଇ ରୋଗିଣା ପିଲାଟିକୁ, ଭିକ ମାଗୁଥିବା ସେଇ ବାଳକକୁ ସେ ଯେଉଁ ଟଙ୍କା ଦେଇଥିଲେ, ସେ ଟଙ୍କାଟିକୁ ସେ ସଦୁପଯୋଗ କରି ଗୋଟେ ଦୋକାନର ମାଲିକ ହେଇପାରିଛି। ତେଣୁ ସେ ତାଙ୍କ ମନ ଦେଖିଲେ ଯେ ସେ ଗୋଟେ ଦୋକାନର ମାଲିକ, ତେଣୁ ତାଙ୍କ ମନ ଆନନ୍ଦରେ ଭରିଗଲା ତାଙ୍କର। ତାହେଲେ ପିଲେ, କ'ଣ ଆମେ ଏଠୁ ଜାଣିଲେ? ତାଙ୍କରି ସାହାଯ୍ୟରେ ପିଲାଟି ନିଜ ଗୋଡ଼ରେ ଛିଡ଼ା ହୋଇଥିବା ଦେଖି ବିଦ୍ୟାସାଗରଙ୍କ ମନ ଆନନ୍ଦରେ ଭରିଗଲା। ହେଲା, ଏ ଥିଲା ଆମର 5 ନମ୍ବରର ପ୍ରଶ୍ନର ପ୍ରଶ୍ନକୁ ଆମେ ଆଲୋଚନା କଲେ। କାଲି ଆମେ ପୁଣି ଆଉ ଗୋଟିଏ, ଆଉ ଗୋଟେ ଦୁଇଟା ପ୍ରଶ୍ନ ଆଲୋଚନା କରିବା। ଆଜି ପାଇଁ ଏତିକି ରଖିବା। ଧନ୍ୟବାଦ।